ଯାଉଛି କେମିତି ଗୋଟିଏ ଖଜୁରୀ ଗଛ ହାତୀ ଭାଙ୍ଗିକି ଖାଇଛନ୍ତି। ଦେଖିପାରୁଥିବେ ଗୋଟିଏ ଖଜୁରୀ ଗଛ କେମିତି ହାତୀ ଭାଙ୍ଗିକି ଖାଇଛନ୍ତି। ଭୋକ ଦାଉରେ ସମସ୍ତେ ଖାଦ୍ୟ ଖୋଜନ୍ତି, ଯାହାଫଳରେ କି ହାତୀ ମଧ୍ୟ ସେୟା କରିଛି। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଜଙ୍ଗଲ ନଷ୍ଟ ନକରି ଜଙ୍ଗଲର କିଛି ବୃକ୍ଷରୋପଣ କରନ୍ତୁ, ଯାହାଫଳରେ କି ଜୀବଜନ୍ତୁ ବି ଖାଇବେ। ଯେମିତିକି ହାତୀ ଜଙ୍ଗଲରୁ ଗାଁ ମୁହାଁ ହେବେ ନାହିଁ, ଆଉ ମଣିଷକୁ ନଳାନ୍ତ ଆକ୍ରମଣ କରିବେନି କି ମଣିଷକୁ ମାରିବେ ନାହିଁ। ଏଥିପ୍ରତି ସରକାରଙ୍କୁ ନିବେଦନ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥାଟିଏ କରନ୍ତୁ। ଖାଦ୍ୟ ପାଇଁ କିଛି ବୃକ୍ଷ ଲଗାନ୍ତୁ, ଯେମିତିକି ପଣସ, କଦଳୀ, ପିଜୁଳି ଏହି ଟାଇପ୍ର ଟିକେ ବୃକ୍ଷ ଲଗାନ୍ତୁ, ଯାହାଫଳରେ ଏଇ ଜଙ୍ଗଲରେ ଖାଲି ଥିବା ଜାଗାରେ ଜଙ୍ଗଲ ସୃଷ୍ଟି କରନ୍ତୁ। ଆଉ ଜୀବଜନ୍ତୁ ଯେମିତି ଜଙ୍ଗଲୀ ଜୀବଜନ୍ତୁ ଯେମିତି ଗାଁକୁ ପ୍ରବେଶ ନ କରିବେ ଏବଂ ଆମର ଧନଜୀବନ ନଷ୍ଟ ନ କରିବେ, ସେଥିପ୍ରତି ସରକାର ଟିକେ ଧ୍ୟାନ ଦେବା ଦରକାର। ମୋ ରିପୋର୍ଟର ତପନ କୁମାର ଭରଦ୍ୱାଜ, ଢେଙ୍କାନାଳ ବାହାବନ।